ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ପ୍ରଶ୍ନଟି ଆଉ ଥରେ। ଶିବ ପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଏ କାଶୀ ବିଶ୍ୱନାଥ, ବି ଅମରନାଥ, ସି ତୁମ୍ବେକେଶ୍ୱର, ଡି ସୋମନାଥ। ବି ଅମରନାଥ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉ ଥରେ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ଏ ବିବେକାନନ୍ଦ ସେତୁ, ବି ନିବେଦିତା ସେତୁ, ସି ରବୀନ୍ଦ୍ରନାଥ ସେତୁ, ଡି ବିଦ୍ୟାସାଗର ସେତୁ। ଡି ବିଦ୍ୟାସାଗର ସେତୁ। କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? ପ୍ରଶ୍ନଟି ଆଉ ଥରେ। କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? ଏ ଜାପାନ, ବି ଚୀନ, ସି ଇଂଲଣ୍ଡ, ଡି ଆମେରିକା। ସି ଇଂଲଣ୍ଡ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ପ୍ରଶ୍ନଟି ଆଉ ଥରେ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଏ 6, ବି 7, ସି 3, ଡି 5। ବି 7ଟି। ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ପ୍ରଶ୍ନଟି ଆଉ ଥରେ। ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଏ ପୁରୀ ଜଗନ୍ନାଥ ମନ୍ଦିର, ବି ପଦ୍ମନାଥ ସ୍ୱାମୀ ମନ୍ଦିର, ସି ବୈଷ୍ଣବ ଦେବୀ ମନ୍ଦିର, ଡି ତିରୁପତି ବାଲାଜୀ ମନ୍ଦିର। ଡି ତିରୁପତି ବାଲାଜୀ ମନ୍ଦିର। ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ। ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏ ପଶ୍ଚିମବଙ୍ଗ, ବି ଆନ୍ଧ୍ରପ୍ରଦେଶ, ସି ଛତିଶଗଡ଼, ଡି ଓଡ଼ିଶା। ଡି ଓଡ଼ିଶା। କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ପ୍ରଶ୍ନଟି ଆଉ ଥରେ। କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ଏ ଶ୍ରୀଲଙ୍କା, ବି ଭାରତ, ସି ଜାପାନ, ଡି ଚୀନ। ଡି ଚୀନ। ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ପ୍ରଶ୍ନଟି ଆଉ ଥରେ। ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏ ଚୀନ, ବି ଦକ୍ଷିଣ କୋରିଆ, ସି ଜାପାନ, ଡି ଆମେରିକା। ବି ଦକ୍ଷିଣ କୋରିଆ। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ପ୍ରଶ୍ନଟି ଆଉ ଥରେ। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଏ ବୃହସ୍ପତି, ବି ବୁଧ, ସି ଶନି, ଡି ମଙ୍ଗଳ। ଏ ବୃହସ୍ପତି। କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠା ଅଛି? ପ୍ରଶ୍ନଟି ଆଉ ଥରେ। କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠା ଅଛି? ଏ ତାଜମହଲ, ବି ସାଂଘାଇ ଗାୱାର, ଡି ପେଟ୍ରୋନାସ୍ ଟାୱାର, ଡି ବୁର୍ଜ ଖଲିଫା। ଡି ବୁର୍ଜ ଖଲିଫା। ଧଳା ହାତୀର ଦେଶ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଏ ଥାଇଲାଣ୍ଡ, ବି ଜାପାନ, ସି ଆମେରିକା, ଡି ଭାରତ। ଏ ଥାଇଲାଣ୍ଡ।
ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? ପ୍ରଶ୍ନଟି ଆଉ ଥରେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? ଏ ଛତିଶଗଡ଼, ବି ଅରୁଣାଚଳ ପ୍ରଦେଶ, ସି ଓଡ଼ିଶା, ଡି ମଧ୍ୟପ୍ରଦେଶ। ଡି ମଧ୍ୟପ୍ରଦେଶ। କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବି ଗୋପବନ୍ଧୁ ଦାସ, ସି ସୁଭାଷ ଚନ୍ଦ୍ର ବୋଷ, ଡି ମହାତ୍ମା ଗାନ୍ଧୀ। ଏ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ଏ ହରିଶ୍ଚନ୍ଦ୍ର, ବି ଗୋପବନ୍ଧୁ ଦାସ, ସି ତୁଳସୀ ଦାସ, ଡି ସାରଳା ଦାସ। ଏ ହରିଶ୍ଚନ୍ଦ୍ର। କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡି ଜବାହରଲାଲ ନେହେରୁ। ଡି ଜବାହରଲାଲ ନେହେରୁ। ନୀଳ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ପ୍ରଶ୍ନଟି ଆଉ ଥରେ, ନୀଳ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଏ ଭିକ୍ଟୋରିଆ ହ୍ରଦ, ବି ଚିଲିକା ହ୍ରଦ, ସି ଲୋହିତ ସାଗର, ଡି କିବୁ ହ୍ରଦ। ଏ ଭିକ୍ଟୋରିଆ ହ୍ରଦ। କେଉଁ ଗଛରେ ଫୁଲ ହୁଏ ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ଗଛରେ ଫୁଲ ହୁଏ ନାହିଁ? ଏ ଛତୁ, ବି ଆମ୍ବ, ସି ପଣସ, ଡି କଦଳୀ। ଏ ଛତୁ। ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ମହାରାଷ୍ଟ୍ର, ଡି କର୍ଣ୍ଣାଟକ। ସି ମହାରାଷ୍ଟ୍ର। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ପ୍ରଶ୍ନଟି ଆଉ ଥରେ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଏ ମ୍ୟାଟ୍ରିକ୍ ସ୍କେଲ, ବି ରୈଖିକ ସ୍କେଲ, ସି ମାର୍ଶେଲି ସ୍କେଲ, ଡି ରିକ୍ଟର ସ୍କେଲ। ଡି ରିକ୍ଟର ସ୍କେଲ। ଅର୍ଥଶାସ୍ତ୍ରର ଲେଖକ କିଏ? ପ୍ରଶ୍ନଟି ଆଉ ଥରେ, ଅର୍ଥଶାସ୍ତ୍ରର ଲେଖକ କିଏ? ଏ ବ୍ୟାସଦେବ, ବି ବାଲ୍ମୀକି, ସି ତୁଳସୀ ଦାସ, ଡି ଚାଣକ୍ୟ। ଡି ଚାଣକ୍ୟ।